ରାଇରଙ୍ଗପୁରରୁ ରାଇସିନା ହିଲ୍ ମ୍ୟାଡାମ ପ୍ରେସିଡେଣ୍ଟଙ୍କର ଗୋଟେ ଲମ୍ବା ଯାତ୍ରା। ଆଜି ମ୍ୟାଡାମ ଆସୁଛନ୍ତି ରାଇରଙ୍ଗପୁର, ଆମ ସହିତ ମ୍ୟାଡାମଙ୍କର କାକା ଅଛନ୍ତି। ସାର୍ ସ୍ୱାଗତ କରୁଛି ଅର୍ଗସ ନ୍ୟୁଜକୁ। ସାର୍ ପିଲାଦିନୁ ମାନେ ପୁରା ଛୋଟବେଳୁ ଆପଣ ମ୍ୟାଡାମଙ୍କୁ ଦେଖିଥିବେ, କେମିତି ସ୍ୱଭାବରେ ଥିଲେ? ମୁଁ ତ ତାଙ୍କ କାକା, ନା ସମୟ ଟୁଡୁ, ମୋଠୁ କ୍ଲାସ ମେ ଦୁ ସାଲ ଛୋଟା ଥେ। ମୁଁ କ୍ଲାସ ଫୋର୍ଥ ମେ ଯୋ ପାଠତେ ଥେ ଓ ଷ୍ଟାଣ୍ଡାର୍ଡ ଟୁ ମେ ପାଠତି ଥି। तो बहुत स्मार्ट थी, धुबला पतली थी और स्पोर्ट्स में जितना भी होता था विलेज स्पोर्ट्स में सब पूरा जीत जाती थी। लेखा पढ़ी खेल कूद छोटी मन भितर देखी कि राजनीति को इच्छा था राजनीति के सब छोटे राजनीति स्वप्न ही नथिला, किंतु ସ୍ୱପ୍ନ ହିଁ ନଥିଲା। ତ କହିଲି ଛୋଟମୋଟ କୋଉଠି ଚାକିରି ଟିକେ ହେଇଗଲେ ଘରଟିକୁ ମୁଁ ଭଲ ଭାବରେ ଚଳେଇବି, ଏସବୁ କରୁଥିଲେ। ଆଉ ହଠାତ୍ ତାଙ୍କ ମନରେ କେମିତି ଗୋଟେ ରାଜନୀତିକୁ ଆସିଲେ, କେମିତି କଣ ଆସିଲେ? ଆଉ ସେଇଟା ତ ଉପରବାଲାଙ୍କ ଦାନ, ତାଙ୍କ ନାଁ ତ ପତି, ଅଲରେଡି ତାଙ୍କୁ ଛୁଆ ଦିନ ଆମେ ପତି କହୁ। ଯେତେବେଳେ ରାଷ୍ଟ୍ରପତି ହେଇଗଲେ ତ ଆଡଜେକ୍ଟିଭ ଲାଗିଗଲା, ରାଷ୍ଟ୍ର ରାଷ୍ଟ୍ରପତି ହେଇଗଲେ। ମାନେ ଛୁଆବେଳର ସେ ଥଟା ମଜାକର ପତି ଆଜି ରାଷ୍ଟ୍ରପତିରେ ପରିଣତ ହେଇଗଲେ, କେତେ ଗର୍ବ ଲାଗେ। ଯେହେତୁ ଆପଣଙ୍କୁ ତାଙ୍କ କାକା ପିଲାଦିନୁ ତାଙ୍କୁ ଛୋଟବେଳୁ ଦେଖି ଆସୁଛନ୍ତି, ଆଜି ଗୋଟେ ଦେଶର ସର୍ବୋଚ୍ଚ ପଦବୀ ପର୍ଯ୍ୟନ୍ତ ଛୁଆବେଳୁ ଦେଖାଉଛନ୍ତି, କେତେ ଖୁସି ଲାଗେ, କେତେ ଗର୍ବ ଲାଗେ? ନାଇଁ ବହୁତ ଗର୍ବ। ଆମେ ଭାବିନଥିଲୁ ଯେ ଏ ଦିନେ ରାଷ୍ଟ୍ରପତି ହେବେ ବୋଲି। ଏବେ ଦେଶର 142 କୋଟି ଭିତର କ୍ୟୁରେ ଯଦି ଛିଡ଼ା ହେବେ, 1 ନମ୍ବରରେ ଅଛନ୍ତି, ସେଇଟା ବଡ଼ ଗୌରବର କଥା। ଆଉ ତାଙ୍କୁ ହାଇସ୍କୁଲରେ ମୋ ଭଉଣୀ ସହିତ ପଢୁଥିଲେ, ମୁଁ ତାଙ୍କର ଗାର୍ଡିଆନ ଥିଲି ଭୁବନେଶ୍ୱର ୟୁନିଟ 2ରେ। କେବେ ଆପଣଙ୍କର କିଛି ପିଲାଦିନର ତାଙ୍କର ତାଙ୍କ ସହିତ କିଛି କଥା କି ତାଙ୍କ ସହିତ କିଛି ସ୍ମୃତି ଆପଣଙ୍କର ମନେ ଅଛି? ସ୍ମୃତି ମାନେ କଣ କହିବି, ତାଙ୍କ ପିଉସୀ ଘର ଆମ ଗାଁରେ ହିଁ, ତାଙ୍କ ପିଉସୀ ମୋ ଅଜା ହିଁ ମିଡିଟର ଥିଲେ, ତେଣୁ ଆମ ଘରେ ରହୁଥିଲେ ଛୁଟି ଫୁଟିରେ। ମୋ ଭଉଣୀ ସହିତ ଜଙ୍ଗଲ ଯାଉଥିଲେ, କାଠ ଆଣୁଥିଲେ, ଦାନ୍ତ କାଠି ଆଣୁଥିଲେ, ପତ୍ର ଆଣୁଥିଲେ, ଏସବୁ। ମାନେ ମ୍ୟାଡାମ ପ୍ରେସିଡେଣ୍ଟ ଦିନେ ଦାନ୍ତ କାଠି ଆଣିବାକୁ ଜଙ୍ଗଲକୁ ଯାଉଥିଲେ? 2 କିଲୋମିଟର 3 କିଲୋମିଟର ଜଙ୍ଗଲ ଅଛି, ମୋ ଭଉଣୀ ସହିତ ଯାଉଥିଲେ, ଛୁଟି ହଉଥିଲା, ସମର ଭେକେସନ ବେଳକୁ ଆମେ କଣ କରିବା, ଦାନ୍ତ କାଠି ଆଣିବାକୁ ଯାଉଥିଲେ ପାଖରେ ବଢ଼େଇରଣା ପାହାଡ଼। ଆଉ ସେଇ ବଢ଼େଇ ପାହାଡ଼ରେ ଦେବୀ ଦୀତ ଅଛନ୍ତି, କମଳା ଦେବୀ ଆଉ ବୁଢ଼େଇ ରଣା। ପାଠ ପଢାପଢି କେମିତି ଚାଲେ ତାଙ୍କର? ମ୍ୟାଡାମ କେତେ ପାଠରେ କେତେ ଧ୍ୟାନ ଦିଅନ୍ତି? କାହିଁକି ନା ପାଠ ତ କହନ୍ତୁନି, ଘରେ ତ କାମ କରନ୍ତି, ସ୍କୁଲରେ ବି ପଢନ୍ତି। ପାଠପଢା ତାଙ୍କର ବଢିଆ ଥିଲା, ସେ ଟିଚର ଯାଙ୍କର ଥିଲେ ବସନ୍ତ କୁମାର ଗିରି, ଏବେ ବି ଅଛନ୍ତି। ଆଜି ଆପଣ ଆସିଛନ୍ତି ତାଙ୍କୁ ଭେଟିବେ, ତାଙ୍କ ସହିତ ଆଲୋଚନା କରିବେ, ତାଙ୍କ ସହିତ କିଛି କଥା ହେବେ? ଘରୋଇ କଥାବାର୍ତ୍ତା ଆମେ ହଉ। ମୁଁ ଯେତେବେଳେ ରାଞ୍ଚିରେ ଥିଲି, ସେ ମୋ ପାଖକୁ ସେ ଇନ୍ଭିଟେସନ୍ ଦେଉଥିଲେ, ଯେବେ ଯୋଉ ଫଙ୍କସନ୍ ହଉଥିଲା, ଇଣ୍ଡିପେଣ୍ଡେଣ୍ଟ ହେଇଗଲା, 26 ଜାନୁଆରୀ ହେଇଗଲା କି ସେମିତି କି ଫଙ୍କସନ୍। ରାଷ୍ଟ୍ରପତି ହେବା ପରେ ଆପଣଙ୍କୁ କେବେ ଦେଖା କରିଛନ୍ତି? ନା, ଦେଖା କରିନି, ଏ ପ୍ରଥମ ଥର ମୁଁ ଦେଖା କରୁଛି। ମାନେ ରାଷ୍ଟ୍ରପତି ହେବା ପରେ ମ୍ୟାଡାମଙ୍କୁ ଆଜି ପ୍ରଥମ ଥର ଦେଖା କରିବେ, ମନରେ କେତେ ଖୁସି ଅଛି? ବହୁତ ଖୁସି, ଆଖିରୁ ତ ପାଣି ବହୁଛି, ଦେଖୁନାହାନ୍ତି ଖୁସିରେ। ମୋର ଆସିଥିବ ମୋ ଝିଆରୀକୁ ଆଜି ଦେଖା କରିବି, ରାଷ୍ଟ୍ରପତିଙ୍କୁ ନୁହେଁ ମୋ ଝିଆରୀକୁ ଦେଖା କରିବି, ସେଇ ଭାବନା ନିହାତି ଭାବରେ ଆପଣ ଶୁଣୁଥିଲେ। ଆମ ସହିତ ମ୍ୟାଡାମ ପ୍ରେସିଡେଣ୍ଟଙ୍କର କାକା ଆମ ସହିତ ଥିଲେ, ଆଲୋଚନା କରୁଥିଲେ। ଦିନେ ଯେତେବେଳେ ଛୋଟ ଥିଲେ ମ୍ୟାଡାମ, ସେତେବେଳେ ସେ ଜଙ୍ଗଲକୁ ଯାଉଥିଲେ, କାଠ ଆଣୁଥିଲେ, ଦାନ୍ତ କାଠି ଆଣୁଥିଲେ, ଆଉ ସିଏ ବର୍ତ୍ତମାନ ଆମ ଦେଶର ଗୋଟେ ସର୍ବୋଚ୍ଚ ସ୍ଥାନରେ ଅଛନ୍ତି, ଆମ ରାଷ୍ଟ୍ରପତି, ଦେଶର ପ୍ରଥମ ନାଗରିକ। ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା ପାଇଁ। ରାଇରଙ୍ଗପୁରରୁ କ୍ୟାମେରା ପର୍ସନ ନବୀନଙ୍କ ସହ ବିଦ୍ୟୁତ ପ୍ରଭାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।